ଡହ ଡହ ଖରାକୁ ଖାତିର ନକରି ସରକାରୀ କର୍ମଚାରୀ ଏବେ ବୁଥ ମୁହାଁ। ନିଜର ଏଭିଏମ୍ ମେସିନ ଏବଂ ଭୋଟ ସାମଗ୍ରୀ ନେଇ ଏବେ ବୁଥ ଅଭିମୁଖେ ସରକାରୀ କର୍ମଚାରୀ। ବର୍ତ୍ତମାନ ଟିଟଲାଗଡ଼ରେ ପ୍ରଶାସନ ତରଫରୁ ସମସ୍ତ ନିର୍ବାଚନୀ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସରକାରୀ କର୍ମଚାରୀ ବୁଥ ମୁହାଁ ପ୍ରଶାସନ। ଟିଟଲାଗଡ଼ ଡିଏଭି କଲେଜଠାରେ ଭୋଟ ପାଇଁ ସମସ୍ତ ପ୍ରକ୍ରିୟା ପରିଚାଳନା କରୁଥିବା ବେଳେ ଏବେ ସମସ୍ତ ସରକାରୀ କର୍ମଚାରୀ ବୁଥ ମୁହାଁ ନିଜ ନିଜ ଦାୟିତ୍ୱରେ ଥିବା ଇଭିଏମ୍ ମେସିନ ଓ ଭୋଟ ଦେବା ସାମଗ୍ରୀ ଧରି ନିଜ ବୁଥ ଅଭିମୁଖେ ସମସ୍ତେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଓ ପିଇବା ପାଇଁ ପାଣି ଏବଂ ଓଆର୍ଏସ୍ ପାଣିର ବ୍ୟବସ୍ଥା କରାଯାଇଥିବା ଟିଟଲାଗଡ଼ ନିର୍ବାଚନୀ ଅଧିକାରୀ ରେହାନ ଖତ୍ରୀ ଜନତାଙ୍କୁ ଅନୁରୋଧ କରିଛନ୍ତି। ସମସ୍ତ ପ୍ରସ୍ତୁତିକୁ ନେଇ କ'ଣ କହୁଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରେହାନ ଖତ୍ରୀ? ସମସ୍ତେ ଜାଣିଥିବେ 20 ମଇକୁ ଆପଣଙ୍କର ସେ ଯେଉଁ ଦେଶର ମହାପର୍ବ ଯେଉଁଟା ସେ କହୁଛି ସେଇଟା ଆସିବାକୁ ଯାଉଛି। ଆମର ପୋଲ୍ ଟାଇମିଂ ରହିଛି 7 AM to 6 PM। ଲୋକମାନଙ୍କୁ ସବୁକୁ ମୁଁ ଅନୁରୋଧ କରିବି କି ସେ ପ୍ରଚୁର ମାତ୍ରାରେ ଆସିକି ସେ ଆମର ଯେଉଁ ଗଣତନ୍ତ୍ର ଅଛି ସେଟାକୁ ଆହୁରି ସୁଦୃଢ଼ କରିବେ, ତାଙ୍କର ମତ ଦେଇକି। ଅର୍ ଆମେ ଯେଉଁ ସିନିୟର ସିଟିଜେନ୍ ପାଇଁ ବି ହ୍ୱିଲ୍ ଚେୟାର ଅର୍ ସବୁ ବ୍ୟବସ୍ଥା କରାହେଇଛି। ଯେଉଁ ୱୁମେନ୍ ମାନେ ଅଛନ୍ତି, ମହିଳାମାନେ, ତାଙ୍କ ପାଇଁ ପ୍ରାୟୋରିଟି ଦିଆଯିବ। କ୍ୟୁରେ 2 ମହିଳା ଛାଡ଼ିବ, ଉପରେ ଜଣେ ମେଲ୍ ରିପୋର୍ଟର ଅଛି ତାଙ୍କୁ ଛଡ଼ାଯିବ। ଅର୍ ଯେଉଁ ଆମର ଭଲେଣ୍ଟିୟର୍ସ ମାନଙ୍କୁ ବି ଆମେ ଟ୍ରେନିଂ ଦେଇଛି କି ସେମାନେ ହ୍ୱିଲ୍ ଚେୟାର ଏଗୁଡ଼ାରେ ପ୍ରସ୍ତୁତି ବୁଥରେ ରଖିବେ। ଯେହେତୁ ଏତେ ଖରା ଅଛି ତ ମୁଁ ଅନୁରୋଧ କରିବି ଭୋଟର ମାନଙ୍କୁ କି ସେ ଟିକେ ଓଦା ଯେଉଁ ଗାମୁଛା ଅଛି ୟା ଫିର୍ କିଛି ପଣସ ଅଛି ଏସବୁ ସେବନ କରିବେ। ଆଉ ଆସିବା ବେଳେ ତାଙ୍କର ନିଜର ବି ସେ ପାଣି ଯେଉଁ ଅଛି ପାଣି ବୋଟଲ ଏସବୁ ନେଇକି ସେ କ୍ୟାରି କରିକି ଯିବେ। ଆମର ବି ସେ ବହୁତ ଗୁଡ଼ାରେ ପ୍ରସ୍ତୁତି ଅଛି, ଯେଉଁ ବି ଇମିଡିଏଟଲି ଓଆର୍ଏସ୍ ଯଦି କାହାକୁ ଦରକାର ଅଛି ସେଟା ବି ଆମେ ଆମର ପୋଲିଂ ପର୍ସନ ମାନଙ୍କୁ ଦେଉଛୁ। ସେ ଯଦି କିଛି ଭୋଟରରେ ଏମିତି କିଛି ସିଚୁଏସନରେ ସେଟା ବି ମୋବିଲାଇଜ ଆମେ କରିପାରିବୁ। ଅନ୍ୟପଟରେ କଣ୍ଟାବାଞ୍ଜି ନିର୍ବାଚନକୁ ପରିଚାଳନା କରୁଥିବା ନିର୍ବାଚନ ଅଧିକାରୀ ପବିତ୍ର ବେହେରା କଣ୍ଟାବାଞ୍ଜି ନିର୍ବାଚନୀ ପ୍ରସ୍ତୁତି ଉପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆଜି ଆମର 70 କଣ୍ଟାବାଞ୍ଜି ଆମର 70 କଣ୍ଟାବାଞ୍ଜି ଆସେମ୍ବ୍ଲି କନ୍ଷ୍ଟିଚୁଏନ୍ସିର ଏଠି ଆମର ଡିସ୍ପର୍ସାଲ ଚାଲିଛି। ଆଉ ଇତିମଧ୍ୟରେ ଆମର ପାଖାପାଖି ସରିବା ଉପରେ ହେଲାଣି, ସବୁ ଡିସ୍ପର୍ସ ହେବା ଉପରେ ହେଲାଣି। ଆଉ ପାଖାପାଖି ଆମର 2200 ପୋଲିଂ ପର୍ସନାଲ ଡିସ୍ପର୍ସ ହେଉଛନ୍ତି। ସେମାନେ ତାଙ୍କ ନିଜ ନିଜ ବୁଥକୁ ତାଙ୍କର ବାହାରିଗଲେଣି, ତାଙ୍କର ଭେକିଲ କାଉଣ୍ଟର ଭେକିଲ ବି ଟ୍ୟାଗ୍ କରାହେଇଛି, ତା ସାଙ୍ଗରେ ପୋଲିସ ବି ଟ୍ୟାଗ୍ ହେଉଛି। ତାଙ୍କର ଇଭିଏମ୍ଠୁ ଧରିକି ତାଙ୍କର ଯାହା ମେଟେରିଆଲ୍ସ ଧରିକି ସେମାନେ ବାହାରିଲେଣି। ଅପେକ୍ଷା ଏବେ ଆସନ୍ତାକାଲି ଥିବା ଗଣତନ୍ତ୍ରର ମହାପର୍ବକୁ। ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ, ନ୍ୟୁଜ୍ 8 ଓଡ଼ିଆ।